2019 ଫସଲ ବୀମା ଆମର ଦାବି। 2019 ଫସଲ ବୀମା ଆମର ଦାବି। 2019 ଫସଲ ବୀମା ଆମର ଦାବି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରେ ଗତବର୍ଷ ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇ ମରୁଡ଼ି ଦେଖାଯାଇଥିଲା। ଚଡ଼କା ପୋକରେ ମଧ୍ୟ ଅନେକ ଫସଲ ନଷ୍ଟ ହୋଇଯାଇଥିଲା। ଫଳରେ ହଜାର ହଜାର ସଂଖ୍ୟାରେ ଚାଷୀ ରୟାଲ ସୁନ୍ଦରମ ଫସଲ ବୀମା କମ୍ପାନୀରେ ଫସଲ ବୀମା କରିଥିଲେ। କିନ୍ତୁ ସେ ସମୟରେ ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ବେଳପଡ଼ା ଏବଂ ଜାମଖୁଣ୍ଟା ଗ୍ରାମ ପଞ୍ଚାୟତରେ କ୍ରପ୍ କଟିଂ ହେରଫେର ହୋଇଥିଲା। ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତିନୋଟି ଯାକ ପଞ୍ଚାୟତରେ ଚାଷୀମାନେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିଥିଲେ। ଦୀର୍ଘ ସମୟ ଧରି ସ୍ଲୋଗାନ ଓ ନାରାବାଜି ଦେବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କ ଅଭିଯୋଗ, ବୀମା କମ୍ପାନୀ ଓ ସରକାରୀ ଅଧିକାରୀମାନେ ଲାଞ୍ଚ କାରବାର କରି କ୍ରପ୍ କଟିଂ ରିପୋର୍ଟରେ ହେରଫେର କରୁଛନ୍ତି। ଯେଉଁମାନେ ଲାଞ୍ଚ ନ ଦେଇପାରିଲେ, ସେମାନଙ୍କ ଫସଲ ନଷ୍ଟ ନ ହୋଇଥିବା ଅଧିକାରୀମାନେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଯାହାଫଳରେ ତିନୋଟି ପଞ୍ଚାୟତର ଲୋକମାନେ 2019 ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ପାଖାପାଖି ଗ୍ରାମମାନଙ୍କରେ ମଧ୍ୟ କ୍ରପ୍ କଟିଂ ରିପୋର୍ଟରେ ତାରତମ୍ୟ କରାଯାଇଥିବା ଅଭିଯୋଗ କରିଛନ୍ତି। ଶୀଘ୍ର ଚାଷୀମାନଙ୍କୁ ଏକର ପ୍ରତି 50,000 ଟଙ୍କା ଲେଖାଏଁ ଫସଲ ବୀମା ପ୍ରଦାନ କରିବା ସହିତ ଚାଷୀ, ଅଧିକାରୀ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ସେପଟେ ଚାଷୀଙ୍କ ଅଭିଯୋଗ ନେଇ କମ୍ପାନୀ କର୍ମଚାରୀ କିମ୍ବା ସରକାରୀ ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟକ୍।